দেখুন আজি চূড়ান্ত রায় প্রকাশ পাইব বহু চর্চিত পাটনাগড় পার্সল বোমা ঘটনার। আর সে ঘটনা ফেব্রুয়ারি 23, 2018 ঘটিলা। গোটে লোমহর্ষণকারী ঘটনা ঘটিলা যা সমগ্র দেশকু দোহলাই দিলা। আর 7 বর্ষ পরে আজি তাহার চূড়ান্ত রায় আসব। আর আমার পাখে অছন বরিষ্ঠ সাংবাদিক লক্ষ্মীকান্ত মিশ্র, যে এই ঘটনার অতপ্রুত হয়ে জড়িত কাଣା হয়েছিল কাଣା নেই সে কন্টিনিউসলি নিউজ করে। ଆଉ ବିଶେଷ ତାଙ୍କର ନ୍ୟୁଜ୍ର ପ୍ରଭାବ ବି ପଡ଼ିଥିଲା। ବହୁତ ଏରିଆରେ ତାଙ୍କର ନ୍ୟୁଜ୍ ପାଇଥିଲା ଯେନ୍ଟା ସେ ଚର୍ଚ୍ଚାର ବିଷୟ ଥିଲା। ଆଉ ତାଙ୍କୁ ବୁଝମା ଯେ ଘଟଣା ସମ୍ପର୍କରେ କାଣା ଥିଲା ଆର୍ ଇ ଡିସିଜନ୍ ଆଜି ଆସବା କେନ୍ ହିସାବେ ଆସବା କାଣା ଆସବାର ସମ୍ଭାବନା ଅଛି। ସାର୍ କାଣା କହିବେ? ଦେଖନ୍ତୁ 2018 ମସିହା ଫେବୃଆରୀ 23 ତାରିଖର ଘଟଣା। ବାହାଘର 18 ତାରିଖରେ ହେଇଥିଲା, ତାଙ୍କର ଭୋଜି ହେଇଥିଲା ଫେବୃଆରୀ 20 ତାରିଖରେ। 23 ତାରିଖ ଦିନ 12:45 ଗୋटे ପାର୍ସଲ ତାଙ୍କ ଘରେ ପହଞ୍ଚିଥିଲା, ରବୀନ୍ଦ୍ର ସାହୁ, ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରେ, ଯେଉଁଥିରେ ବିସ୍ଫୋରଣ ଘଟି ସେ ପାର୍ସଲ ବୋମା ତାଙ୍କର ଯୁବ ଇଞ୍ଜିନିୟର ପୁଅ ଯିଏକି ବାହା ହେଇଥିଲେ ସେ ଗୁରୁତର ଭାବରେ ଆହତ ହେଲେ। ତାଙ୍କୁ ପ୍ରଥମରେ ବଲାଙ୍ଗୀର ଡାକ୍ତରଖାନା ନିଆଗଲା, ତାପରେ ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କର ସମ୍ପର୍କୀୟ ଜେଜେମା ପିଉସୀ ଜେମାମଣି ଦେବୀ ତାଙ୍କର ବଲାଙ୍ଗୀର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ସେ ଦୃଶ୍ୟ ଅତ୍ୟନ୍ତ ବିଭତ୍ସ ଏବଂ ଏମିତି ଲୋମହର୍ଷଣକାରୀ ଥିଲା ଯେ ମୁଁ ପ୍ରାର୍ଥନା କରିବି କାହାରି ଏମିତି ବିପଦ ନ ଆସୁ ବୋଲି। ଯାହା ବି ହଉ, ଦୀର୍ଘ 7 ବର୍ଷ ପରେ ତାର ଆଜି ଶୁଣାଣି ହେବା ଲାଗି ଯାଉଛି। ସାଧାରଣରେ ଉତ୍ସୁକତା ପ୍ରକାଶ ପାଉଛି, ଉତ୍କଣ୍ଠା ପ୍ରକାଶ ପାଇଛି। ବିଭିନ୍ନ ଛକ ଜାଗାମାନଙ୍କରେ, ଚା ଦୋକାନରେ, ପାନ ଦୋକାନରେ ଏହାର ଫଳାଫଳକୁ ନେଇ ଆଲୋଚନା ଜୋର ଧରିଛି। ଆଉ ଅଳ୍ପ ସମୟ ପରେ ହୁଏତ ଏହାର ଫାଇନାଲ ବା ଚୂଡ଼ାନ୍ତ ଶୁଣାଣି ହେବ। କ'ଣ ହେବ ଭଗବାନ ଜାଣନ୍ତି। ଆମେ ଅଦାଲତ ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଛୁ। କିନ୍ତୁ ଗତକାଲି ଯେ ମୃତ୍ୟୁବରଣ କରିଥିଲେ ଇଞ୍ଜିନିୟର ସୌମ୍ୟଶେଖର, ତାଙ୍କର ବାପା ଏବଂ ମା ଅତ୍ୟନ୍ତ ବିମର୍ଷ ଭାବରେ କୋହଭରା କଣ୍ଠରେ ସେମାନେ ଆଶା କରୁଥିଲେ ଯେ ତାଙ୍କର ପୁଅ ଯେଭଳି ମୃତ୍ୟୁବରଣ କରିଛି, ଯେମାନଙ୍କ ତାଙ୍କର ବଂଶନାଶ ହେଇଛି ଏବଂ ଜୀବନ ତମାମ ସେମାନେ ଯେମିତି ରକ୍ତମାଂସର ଶରୀର ଧରିଥିଲେ ମଧ୍ୟ ନିଷ୍ପ୍ରାଣ ଭଳିଆ ବଞ୍ଚି ରହିଛନ୍ତି, ସେମାନେ ଅନ୍ତତଃ ଫାଶୀ ଦଣ୍ଡ ୟା ପାଇଁ ଯଥାର୍ଥ ହେବ ବୋଲି ଦାବି କରୁଥିଲେ, ଆଶା କରୁଥିଲେ। କିନ୍ତୁ ସେମାନେ ମାନ୍ୟବର ଅଦାଲତ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ତ ଆମେ ଆଉ ଅଳ୍ପ ସମୟର ଅପେକ୍ଷା ପରେ ଜାଣିବା ଯେ ଏହାର ଫଳାଫଳ କ'ଣ ହେବ। ସାର୍ ଦେଖୁନ୍, ପୁଞ୍ଜିଲାଲର ଓକିଲ ଅଛନ୍ ଯେ ପ୍ରମୋଦ ମିଶ୍ର, ସେ ବି ଆଶାବାଦୀ ଅଛନ୍ ଯେ ଆମ ସାର୍କମଷ୍ଟାନ୍ସ ଏଭିଡେନ୍ସ ଅଛି କିନ୍ତୁ ଆଇ ୱିଟନେସ୍ କିଛି ନାହିଁ। ଦେଖନ୍ତୁ, ତାହା ନିଶ୍ଚିତ ଭାବରେ ଆଇନଗତ ଜିନିଷ। ଯେ ଓକିଲ ତାଙ୍କର ପକ୍ଷ ପାଇଁ ସେ ନିଶ୍ଚିତ ଭାବରେ ପକ୍ଷ ରଖିବେ ଏବଂ ସପକ୍ଷରେ କହିବେ, ସେଥିଲାଗି ସେ ନିୟୋଜିତ ହେଇଛନ୍ତି। ଏବଂ ସରକାରୀ ଓକିଲ କୁହନ୍ତୁ ବା କ୍ରାଇମବ୍ରାଞ୍ଚର ଓକିଲ କହୁଛନ୍ତି ଆମେ ଯଥେଷ୍ଟ ପ୍ରମାଣ ଦେଇଛୁ, 40ଟି ସାଇଣ୍ଟିଫିକ୍ ଏଭିଡେନ୍ସ ଦେଇଛୁ, 100ରୁ ଉର୍ଦ୍ଧ୍ୱ ଦସ୍ତାବିଜ ଦେଇଛୁ, 2000 ପୃଷ୍ଠାର ଚାର୍ଜସିଟ୍ ଦେଇଛୁ, ଆମେ ସଫିସିଏଣ୍ଟ ଏଭିଡେନ୍ସ। ଉଭୟ ପକ୍ଷ ଦାବି କରୁଛନ୍ତି ସେମାନେ ଯଥାର୍ଥ ତାଙ୍କ ଗ୍ରାଉଣ୍ଡରେ। ଦେଖନ୍ତୁ, ଯାହା ବି ତାର ଫଳାଫଳ ଆସିବ, ଶୁଣାଣି ଆସିବ, ତାହା ଏକ ମାନେ ସମାଜ ପାଇଁ ଏକ ବାର୍ତ୍ତା ଦେବ ଯେ କାହାରି ପରିବାରକୁ ଉଚ୍ଛେଦ କରିବା ଏବଂ ଏମିତି ଜଘନ୍ୟ ଅପରାଧ କରିବା ନିଶ୍ଚିତ ଭାବରେ ଭୟାବହ ଏବଂ ଦୁଃଖଦ ବୋଲି ସମାଜ ପାଇଁ ଗୋଟେ ବାର୍ତ୍ତା ଦେବ।